ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ହୃଦୟର ସହ ଶୁଭେଚ୍ଛା ଜଣାଉଛି। ଉତ୍କଳ ମାର ବୀର ଯୋଗ୍ୟ ସନ୍ତାନଙ୍କ ଉଦ୍ୟମ ଫଳରେ 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ରତା ଦେବା ପାଇଁ ମୁଖ୍ୟ ଭୂମିକା ନିଭାଇଥିଲେ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ସନ୍ତାନଙ୍କ ବୁକୁରେ ସ୍ୱତନ୍ତ୍ରତାର ଇଚ୍ଛା ଜାଗ୍ରତ କରିବା ପାଇଁ ସେ ଉତ୍କଳ ସନ୍ତାନର କବିତାଟି ରଚନା କରିଥିଲେ। ସେ କବିତାଟିକୁ ମୁଁ ଆଜି ଆବୃତ୍ତି କରିବାକୁ ଯାଉଛି। ତୁ ପୁରା ବୋଲା ଆଉ ଉତ୍କଳ ସନ୍ତାନ ତେବେ କିମ୍ପା ତୁହି ଭିରୁ ତୁହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ ତୋ ପୂର୍ବ ପୁରୁଷ ବୀର ପୁଣି ଆରେ ଲଭିଥିଲେ କେତେ କ୍ଷତି ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ ତାଙ୍କରି ଓର ସେ ଜନ୍ମ ହୋଇ ତୁଇ କେଉଁ ଗୋଡ଼େ ତାଙ୍କୁ ସରି ତୋ ସମ୍ରଦ ତୁ ମନେ ଭାବିଛୁ ତୋ ସମ୍ରଦ କରି ବଢ଼ାଇବୁ ଜାତି ମାନ ତୋ ସମ୍ବନ୍ଧିଆର କୁକୁର ପ୍ରକୃତି ଐଠା ପତଳି ଧାନ ତୋ ସମ୍ବଦ ଅଟେ ଅନ୍ଧାର ଗହିରି ସର୍ଥ୍ୟତ ହିଲୁଚି ବସେ ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାସେ ଜାତିର ଉନ୍ନତି ହେବ କି ରେ ଭାଇ ସର୍ଥ୍ୟକୁ ଜଗତ ମଣି ଗୋଦର ଗୋଡ଼ରେ ମାଂସ ଲାଗିଲେ ଦେହର କି ଶୁଭ ଗଣି ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ ସାଗର ବିଲୁଆ ଚିକିତ୍ସକ ହେଲେ ସବୁ କି ପାଇବ ପ୍ରାଣ ଜାତି ନନ୍ଦୀ କୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ ତେଣୁକିରି ଗାଡି ଦାନାର ତୋବଡା ଘୋଡା ମୁହେ ବନ୍ଧା ଥିଲେ ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ ତୋହର ଜନନୀ ବୀର ପ୍ରସ ବିଣି ଧୂଲିରେ ପଡ଼ିଛି ଦେଖ ଜନସମାଜରେ ଏମହି ମଧ୍ୟରେ କିପରି ଦେଖାଉ ମୁଖ ତୋ ସମ୍ମତ ଛାଡ଼େ ସ୍ୱାର୍ଥ ପରିହରେ ସତ୍ୟକୁ ଆଶ୍ରୟ କର ଦୁଇ ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହେବ ତୋର ମଙ୍ଗଳ ହେବ ତୋର ଧନ୍ୟବାଦ।